ନିକଟରେ ବିସିସିଆଇ ଖେଳାଳିମାନଙ୍କୁ ନେଇ ସେଣ୍ଟ୍ରାଲ କ୍ୟାବିନେଟ୍ ଲିଷ୍ଟ ଜାରି କରିଛି। ଏହି ଲିଷ୍ଟରେ ଭାରତର ଧୂଆଁଧାର ଓପନିଂ ବ୍ୟାଟ୍ସମ୍ୟାନ୍ କେ ଏଲ୍ ରାହୁଲଙ୍କୁ ମିଳିଛି ଏକ ଶକ୍ତ ଝଟକା। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ କେ ଏଲ୍ ରାହୁଲ ବର୍ତ୍ତମାନ ନିଜର ଖରାପ ଫର୍ମ ଦେଇ ଗତି କରୁଛନ୍ତି। ରାହୁଲଙ୍କର ଏହି ଖରାପ ଫର୍ମ ତାଙ୍କ ପାଇଁ ଦୁଶ୍ଚିନ୍ତାର କାରଣ ପାଲଟିଛି। ଏକ ସମୟରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ଅଧିନାୟକ କୁହାଯାଉଥିବା କେ ଏଲ୍ ରାହୁଲଙ୍କୁ ଏବେ ଦଳରେ ନିଜ ସ୍ଥାନ ବଜାୟ ରଖିବା କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ବିସିସିଆଇ ରାହୁଲଙ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଥିବା ବେଳେ 2023 ବିଶ୍ୱକପରେ ଖେଳିବା ନେଇ ଏପରି କିଛି ଇସାରା କରିଛି। ସୂଚନା ଅନୁସାରେ, ଗତ ରବିବାର ତଥା 26 ମାର୍ଚ୍ଚରେ ବିସିସିଆଇ ତରଫରୁ ଖେଳାଳିମାନଙ୍କର ସେଣ୍ଟ୍ରାଲ କ୍ୟାବିନେଟ୍ ଲିଷ୍ଟ ଜାରି କରିଥିଲା। ଏହି ଲିଷ୍ଟରେ କେ ଏଲ୍ ରାହୁଲଙ୍କୁ ଏକ ଶକ୍ତ ଝଟକା ଲାଗିଛି। ଏଥର ଏହି ଲିଷ୍ଟରେ ରାହୁଲଙ୍କୁ ମିଳିଛି ଏ ବଦଳରେ ବି ଗ୍ରେଡ୍। ଗତଥର ବିସିସିଆଇ ସେଣ୍ଟ୍ରାଲ କ୍ୟାବିନେଟ୍ରେ ରାହୁଲଙ୍କୁ ଏ ଗ୍ରେଡ୍ରେ ସାମିଲ କରିଥିଲା। କିନ୍ତୁ ରାହୁଲଙ୍କ ଖରାପ ଫର୍ମକୁ ଦୃଷ୍ଟିରେ ରଖି ଏଥର ଏହି ନିଷ୍ପତ୍ତି ନେଇଛି ବିସିସିଆଇ। କେ ଏଲ୍ ରାହୁଲ ଟିମ୍ ଇଣ୍ଡିଆର ନିୟମିତ ଉପ-ଅଧିନାୟକ ଥିବାବେଳେ ନିଜର ଖରାପ ଫର୍ମ କାରଣରୁ ତାଙ୍କୁ ସ୍ଥାନ ହରାଇବାକୁ ପଡ଼ିଛି। ଯେଉଁଥିରେ କି ଅଷ୍ଟ୍ରେଲିଆ ସହ ଖେଳାଯାଇଥିବା ଚାରୋଟି ଟେଷ୍ଟ ମ୍ୟାଚ୍ ସିରିଜରୁ ଶେଷ ଦୁଇ ଟେଷ୍ଟରେ ରାହୁଲଙ୍କୁ ପ୍ଲେଇଂ ଇଲେଭେନରୁ ବାହାର ରଖାଯାଇଥିଲା ବେଳେ ସେ ଦଳର ଉପ-ଅଧିନାୟକ ମଧ୍ୟ ନ ଥିଲେ। ଏହି ସବୁକୁ ନଜରରେ ରଖି ବିସିସିଆଇ ଏହି ବର୍ଷ ଖେଳାଯିବାକୁ ଥିବା ୱାନଡେ ୱାର୍ଲଡ କପରେ ରାହୁଲଙ୍କ ପ୍ରତି କ'ଣ ନିଷ୍ପତ୍ତି ନେଉଛି, ଦେଖିବା ପାଇଁ ବାକି ରହିଲା।